ଦେବାଳିଆ ଶ୍ରୀଲଙ୍କା ରାସ୍ତାରେ କାଙ୍ଗାଳ ପାକିସ୍ତାନ। ପାକ୍ କଣ୍ଟିରେ ଇନ୍ଧନ କିଣିବାକୁ ଟଙ୍କା ନାହିଁ। ପ୍ରତିଦିନ 10 ଘଣ୍ଟା ବିଦ୍ୟୁତ କାଟ। ରାତାରାତି ୟୁନିଟ୍ ପିଛା ବିଦ୍ୟୁତ ଦର 4.80 ଟଙ୍କା ବୃଦ୍ଧି। କାଙ୍ଗାଳ ପାକିସ୍ତାନ ମୁଣ୍ଡ ଉପରେ ଏବେ ଶକ୍ତି ସଙ୍କଟ ବୋଝ। ଇମ୍ରାନ ସରକାର ପତନ ପରେ ନୂତନ ସରକାର ଗଠନ ହେଲା ପାକିସ୍ତାନରେ, କିନ୍ତୁ ଦେଶର ଅବସ୍ଥା ଏବେ ବି ବାରଣ୍ଡା ଡିକଡ଼ା। ପାକିସ୍ତାନରେ ବିଦ୍ୟୁତ ଯୋଗାଣ ହ୍ରାସ କରାଯାଇଛି। ପ୍ରତିଦିନ 10 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଛି। କାରଖାନା ବନ୍ଦ, ନାଗରିକ ଅନ୍ଧାରରେ ହନ୍ତସନ୍ତ। ଇନ୍ଧନ ଅଭାବରୁ ପାକିସ୍ତାନରେ ଗ୍ୟାସ, କୋଇଲା ଏବଂ ଇନ୍ଧନ ତୈଳ ବ୍ୟବହାର କରୁଥିବା ଅନେକ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବନ୍ଦ ହେଲାଣି। ପାକିସ୍ତାନ ପାଖରେ ବିଦେଶରୁ କୋଇଲା କିମ୍ବା ପ୍ରାକୃତିକ ଗ୍ୟାସ୍ କିଣିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ନାହିଁ। ଥାଳି ଧରି ଭିକ ମାଗିଲେ ବି କୌଣସି ଧନୀ ରାଷ୍ଟ୍ର ଏହି ଆତଙ୍କବାଦ ସମର୍ଥକ ଦେଶକୁ ଆର୍ଥିକ ସହାୟତା ଦେବାକୁ ନାରାଜ। ଚୀନ ଶ୍ରୀଲଙ୍କା ଭଳି ପାକିସ୍ତାନକୁ ବି ମହରଗରୁ ନେଇ କାନ୍ତାରରେ ପକାଇ ସାରିଛି। ପାକିସ୍ତାନର ସାଧାରଣ ଜନତା ତାଙ୍କ ସରକାରଙ୍କ ହୀନକର୍ମର ଫଳ ଭୋଗୁଛନ୍ତି। ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ବିଦ୍ୟୁତ ଦର ୟୁନିଟ୍ ପିଛା 4.80 ଟଙ୍କା ବୃଦ୍ଧି ଘଟିଛି। ବିପୁଳ ମୁଦ୍ରାସ୍ଫୀତିରେ ହନ୍ତସନ୍ତ ହେଉଥିବା ପାକିସ୍ତାନ ନାଗରିକଙ୍କ ସ୍ଥିତି ଏବେ ବେହାଲ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଆନ୍ତର୍ଜାତୀୟ ବଜାରରେ ପ୍ରାକୃତିକ ଗ୍ୟାସ ଓ କୋଇଲା ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ପାକିସ୍ତାନର ଶକ୍ତି କ୍ଷେତ୍ରରେ ବ୍ୟୟ ଦ୍ୱିଗୁଣିତ ହୋଇ $15 ବିଲିୟନରେ ପହଞ୍ଚିଛି। ଆଉ ଅଧିକ ଇନ୍ଧନ କିଣିବା ପାଇଁ ପାକିସ୍ତାନ ଅଣ୍ଟାରେ ଦମ୍ ନାହିଁ। ଇନ୍ଧନ ଅଭାବରୁ ପ୍ରାୟ 3500 ମେଗାୱାଟ କ୍ଷମତା ସମ୍ପନ୍ନ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଗୁଡ଼ିକ ବନ୍ଦ କରିବାକୁ ପଡ଼ିଛି। ପାକିସ୍ତାନ ଏହି ବିକଟ ଶକ୍ତି ସଙ୍କଟ ଭୋଗୁଥିଲା ବେଳେ ଦେଶରେ ତାଙ୍କର କୌଣସି ଶକ୍ତିମନ୍ତ୍ରୀ ନାହାନ୍ତି। ଏଥିରୁ ପାକ୍ ସରକାରଙ୍କ ପାରିବା ପଣିଆ ଜଳ ଜଳ ଦେଖାଯାଉଛି। ତୈଳ ଯୋଗାଣକାରୀ ଦେଶ ଓ କମ୍ପାନୀମାନଙ୍କର ପାକିସ୍ତାନ ଉପରେ ଭରସା ନାହିଁ। ବକେୟା ଅର୍ଥ ଦେଇନଥିବାରୁ ପ୍ରାକୃତିକ ଗ୍ୟାସ ଓ ତୈଳ କମ୍ପାନୀଗୁଡ଼ିକ ପାକିସ୍ତାନକୁ ଇନ୍ଧନ ଯୋଗାଇବା ବନ୍ଦ କରିବା ଆରମ୍ଭ କଲେଣି। ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଟିନଙ୍କ ପାଖକୁ ଧାଇଁଥିଲେ, କିନ୍ତୁ ପୁଟିନ ପାକିସ୍ତାନକୁ ଆର୍ଥିକ କିମ୍ବା ତୈଳ ସହାୟତା ଦେବା ପାଇଁ ଆଗଭର ହେଲେ ନାହିଁ। ଏଭଳି ସ୍ଥିତିରେ ପାକିସ୍ତାନ ନିଜର ଚୀନ ଓ ଆତଙ୍କବାଦୀ ସପକ୍ଷବାଦୀ ଆଭିମୁଖ୍ୟ ନବଦଳାଇଲେ ରସାତଳକୁ ଯିବା ସୁନିଶ୍ଚିତ। ତଥାପି ପାକିସ୍ତାନ ଭଳି ବିଷଧର ସର୍ପ ନିଜ ବିଷଦାନ୍ତ ପରିତ୍ୟାଗ କରିବ, ଏକଥା କେବଳ ଆକାଶ କଇଁଆ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।